ସାଙ୍ଗମାନେ ଏଇ ଝିଅଟି ତା ପତିକୁ ଛାଡ଼ିକି ଏଇ ହାବିଲଦାରକୁ ଭଲ ପାଉଥିଲା, କାହିଁକି ନା ତା ସ୍ୱାମୀ ତା କାମ ପାଇଁ ତାକୁ ଅଧିକ ସମୟ ଦେଇ ପାରୁନଥିଲା। ସେଥିପାଇଁ ସେ ଟାଇମ ପାସ୍ କରିବା ପାଇଁ ଏଇ ହାବିଲଦାରକୁ ଘରକୁ ଡାକିଥିଲା। ସେଇ ସମୟରେ ତା ସ୍ୱାମୀ ଘରକୁ ଆସିବାର ଶୁଣିକି ହାବିଲଦାରଟିକୁ କଖାରୁର ଟୋପି ପିନ୍ଧେଇ ଦଉଛି ଓ ତା ଉପରେ ବେଡସିଟକୁ ମଧ୍ୟ ଘୋଡେଇ ଦଉଛି, ଯାହା ଫଳରେ ଯେମିତିକି କାହାକୁ କିଛି ଜଣା ପଡିବନି। ସେଇ ସମୟରେ ସେଇ ପୋଲିସ ବାଲାଟି ଘରକୁ ଆସି ଯାଉଛି। ତାପରେ ଏଇ ଝିଅଟି କହୁଛି, ଆରେ ତମେ ଏତେ ଜଲ୍ଦି ଡ୍ୟୁଟିରୁ ପଳେଇ ଆସିଲ ଯେ? ଆରେ ଆଜି ଥାନାରେ କିଛି କାମ ନଥିଲା, ସେଥିପାଇଁ ମୁଁ ଘରକୁ ଜଲ୍ଦି ପଳେଇ ଆସିଲି। ହେଲେ ମତେ ଗୋଟେ କଥା ଜଣା ପଡୁନି କି ଆମେ ତ କଖାରୁ ଖାଉନେ, ଆଉ ତମେ ବି ତ ଖାଉନ, ତାହେଲେ ଏଇ କଖାରୁକୁ ଘରକୁ କଣ ପାଇଁ କିଣିକି ଆଣିଲ? ତାପରେ ଝିଅଟି ବାହାନା କରିକି କହୁଛି, ଆମ ପାଖ ଘର ଆଣ୍ଟି ଦେଇଛନ୍ତି, ସେଥିପାଇଁ ଟେବୁଲରେ ରଖିଛି। ତାପରେ ପୋଲିସ ବାଲାଟି କହୁଛି, କିଏ ବି ଦଉ, ଯଦି ଆମେ କଖାରୁ ଖାଉନେ ତାହେଲେ ୟାକୁ କଣ ପାଇଁ ଘରେ ରଖିଛ? ଚାଲ ଆକୁ ଫୋପାଡ଼ି ଦିଅ। ତାପରେ ଆଗକୁ ଯାହା ହେଲା ତାହା ଦେଖିଲା ପରେ ଆପଣ ବି ଚମକି ପଡିବେ। କିନ୍ତୁ ତାହା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ କରିକି କମେଣ୍ଟରେ ଜୟ ମା ଦୁର୍ଗା ଲେଖି କମେଣ୍ଟ କରିଦେବେ। ସାଙ୍ଗମାନେ ଏଇ କଖାରୁକୁ ପୋଲିସଟି କାଢିବା ପରେ ଏଇ ହାବିଲଦାରଟି ଧରା ପଡି ଯାଉଛି।